ନମସ୍କାର ଦର୍ଶକ ଶ୍ରୋତା ବନ୍ଧୁ ମୁଁ କେଶବ ଆପଣମାନଙ୍କୁ ଜ୍ଞାନୀପ୍ର ଚ୍ୟାନେଲକୁ ସ୍ୱାଗତ ଆଜିକାର ଶୀର୍ଷକ ହୃଦୟ ଭିତର ଦୂରତା ଦୁଇଜଣ ଲୋକ କୋଳି କରୁଥିଲେ ସେମାନେ ମୁହଁକୁ ମୁହଁ ଯୋଡ଼ି ପରସ୍ପରକୁ ଅତି ଉତ୍ସରରେ ଗାଳି ଦେଉଥିଲେ ଏକଥା ଦେଖିଲେ ଜଣେ ସାଧୁ ସେ ତାଙ୍କ ଶିଷ୍ୟକୁ ପଚାରିଲେ ଏମାନେ ତ ପରସ୍ପର ଅତି ନିକଟରେ ଜଣେ ଅତି ଧୀର ସ୍ୱରରେ କହିଲେ ତ ଅନ୍ୟ ଜଣକ ଶୁଣିପାରିବ ତେବେ ଏମାନେ ଏତେ ଉଚ୍ଛ ସ୍ୱରରେ ଗାଳି ଦେଉଛନ୍ତି କାହିଁକି ଶିଷ୍ୟ କହିଲା ସତେ ତ ଗୁରୁଦେବ କିନ୍ତୁ ମୁଁ ତା କାରଣ କହିପାରିବି ନାହିଁ ସାଧୁ କହିଲେ ପ୍ରକୃତ କଥା ହେଲା ଯେତେବେଳେ ଦୁଇ ଜଣ ପରସ୍ପର ସହିତ କଳହ କରନ୍ତି ସେତିକିବେଳେ ସେମାନଙ୍କ ମଧ୍ୟରେ ସମ୍ପର୍କର ଦୂରତା ବଢ଼ିଯାଏ ସେମାନଙ୍କ ହୃଦୟ ପରସ୍ପରଠାରୁ ଏତେ ଦୂରେଇଯାଏ ଯେ ସେମାନେ ଜୋରରେ ଚିତ୍କାର ନ କଲେ କେହି କାହା କଥାକୁ ଶୁଣିପାରନ୍ତି ନାହିଁ କି ବୁଝିପାରନ୍ତି ନାହିଁ ଅନେକ ସମୟରେ ତ ଚିତ୍କାର କରି କରି ଥକିଗଲେ ସୁଦ୍ଧା କେହି କାହା କଥା ବୁଝିପାରନ୍ତି ନାହିଁ ତାପରେ ସାଧୁ କହିଲେ ଏବେ ପ୍ରେମ କଥା ବିଚାର କର ଯେତେବେଳେ ଦୁଇ ଜଣ ପ୍ରେମରେ ପଡ଼ନ୍ତି ସେତେବେଳେ ସେମାନେ ପରସ୍ପର ସହିତ ଧୀର ସ୍ୱରରେ କଥାବାର୍ତ୍ତା କରନ୍ତି ସେମାନଙ୍କ ପ୍ରେମ ଯେତେ ଗଭୀର ହେଉଥାଏ ସେମାନଙ୍କ ସ୍ୱର ସେତେ ଅଧିକ ଧୀର ହେଉଥାଏ ପ୍ରେମର ଗଭୀରତମ ଅବସ୍ଥାରେ ସେମାନେ ପରସ୍ପରଠାରୁ ଯୋଜନା ଯୋଜନ ଦୂରତାରେ ରହିଲେ ବି ଉଭୟ ପରସ୍ପରର ଭାବନାକୁ ଶୁଣିପାରନ୍ତି ଏବଂ ବୁଝିପାରନ୍ତି ସେତେବେଳେ নীরবরে কথা কহি কে এই ভাবতে হৃদয় ভিতর দূরতা আমি বর্ণনা করিছে। এই ভিডিওটি কিপর লাগিলা আপনার নিশ্চয় কমেন্ট সেকশন কমেন্ট করিবে এবং ভিডিওটি ভালো লাগিলে সবসক্রাইব এবং সেয়ার করিবে ধন্যবাদ